ହଁ, ପାଖାପାଖି ତ ଆମେ ଏବେ 80 ପାଖାପାଖି ଗଣିଛୁ, ଆହୁରି ବି ଆସୁଛନ୍ତି, ଯେଉଁମାନେ ସବୁ ସମୟ ନେଇଛନ୍ତି ସେମାନେ ସବୁ ଆସୁଛନ୍ତି। ତ ଆଜି ଆମ ଦଳରେ ସରପଞ୍ଚ, ଏକ୍ସ ସରପଞ୍ଚ, ନାୟବ ସରପଞ୍ଚ ଏବଂ ଏକ୍ସ ଚେୟାରମ୍ୟାନ୍ ଏଇ ଲେବୁଲ୍ର ପାଖାପାଖି 40 ଜଣ ପାଖାପାଖି ଅଛନ୍ତି, ଆଉ ୱାର୍ଡ଼ ମେମ୍ବରମାନେ ମିଶିକି 40 ଜଣ ପାଖାପାଖି ଅଛନ୍ତି, ଏବଂ କଂଗ୍ରେସ ଆଉ ବିଜେପିରୁ ଯେଉଁମାନେ ସବୁ ଏକ୍ସ କ୍ୟାଡର୍ ଥିଲେ ସେମାନେ ସବୁ ଆସିଛନ୍ତି। ପାଖାପାଖି 80 ଜଣ ଆଜି ଦଳ ଜଏନ୍ କରିଛନ୍ତି, ଆଉ ଏଇ ଜଏନ୍ କରିବା ଦ୍ୱାରା ଆମ ଦଳ ଅଧିକ ମଜବୁତ ହେବ ଆଉ ସୁଦୃଢ଼ ମଧ୍ୟ ହେବ। ଦଳର ଅଧିକ ମିଶିପାରୁଛନ୍ତି, କିନ୍ତୁ ଦୁଇ ନେତା ମିଶିପାରୁନାହାନ୍ତି, ଗୋଟେ ଚର୍ଚ୍ଚା ହେଉଛି, ଆପଣ ବି ମିଶୁଛନ୍ତି ପ୍ରତିଦିନ, ସେ ବି ମିଶୁଛନ୍ତି, କିନ୍ତୁ ଆପଣ ଦୁଇ ଜଣ ମିଶିପାରୁନାହାନ୍ତି, ଏଇଟା ଗୋଟେ କ'ଣ? ଦେଖନ୍ତୁ, ମୋତେ ସେ ବାବଦରେ କିଛି ନ ପଚାରିବା ଭଲ, ମୁଁ ଆଉ କାହା ବିଷୟରେ କିଛି କମେଣ୍ଟ ଦେବା ପାଇଁ ଚାହୁଁନି, କାରଣ ମୁଁ 2019ରୁ ଦଳକୁ ଯେଉଁ ପ୍ରକାର ଭାବରେ ଯେମିତି ଉୟୁଙ୍କା ଭଳିଆ ମୁଁ ତାକୁ ଗଡ଼ି ଗଡ଼ି ତିଆରି କରି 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 ଆଜି ତିଆରି କରି ଚାଲିଛି, ତେଣୁ ସେ ପ୍ରକ୍ରିୟା ବି ବର୍ତ୍ତମାନ ଜାରି ରହିଛି। ତା ସେଇ ପରିବର୍ତ୍ତେ ଆଉ କିଏ କ'ଣ କରୁଛି ମୁଁ ସେ ବାବଦରେ କୌଣସି ମନ୍ତବ୍ୟ ଦେବାକୁ ଠିକ୍ ଭାବିବିନି, କିନ୍ତୁ ଆପଣ ଦେଖୁଛନ୍ତି ଆଜି ନୁହେଁ କିମ୍ବା କାଲି ନୁହେଁ କି ମାସେ ତଳେ ନୁହେଁ, ଏଇଟା ବର୍ଷ ବର୍ଷ ଧରିକି ଚାଲିଛି, ତେଣୁ ଦଳ ନିଶ୍ଚିତ ଭାବରେ ସୁଦୃଢ଼ ହୋଇଛି, ସମୃଦ୍ଧ ହୋଇଛି, ଆହୁରି ଆଗକୁ ହେବ। ସମର୍ଥକ କାହାକୁ ଗ୍ରହଣ କରିବେ ଯଦି ମାନେ ଦଳ ଆପଣଙ୍କ ସମର୍ଥନରେ ଅନେକ ସମର୍ଥକ ମିଶୁଛନ୍ତି, ସମର୍ଥକ ମାନେ କାହାକୁ ଗ୍ରହଣ କରିବେ? ତେଣୁ ଏଇଟା ବେଟର ହେବ ଯଦି ଆପଣ ଯେଉଁମାନେ ଜଏନ୍ କରୁଛନ୍ତି ସେମାନଙ୍କୁ ଯଦି ଆପଣ ବୁମ୍ ଲଗେଇକି ପଚାରିବେ, ଯଦି ସେ ଆପଣ ଠିକ୍ ଉତ୍ତର ଦେବେ, ମୁଁ କହିବାଟା ଗୋଟେ ହୁଏତ ଏକପାଖିଆ କଥା ହେଇଯାଇପାରେ। ଆସ୍ଥା ପ୍ରକଟ କରିବେ ବୋଲି ତ ଆମର ବି ଆସ୍ଥା ଅଛି, ଆସ୍ଥା ସବୁ ଆସ୍ଥାରେ ହିଁ ଚାଲେ, ସେ ଆସ୍ଥା ପ୍ରକଟ କରିବେ ବୋଲି ଆମେ ବି ଆସ୍ଥା ରଖିଛୁ।